ବାଲିଅନ୍ତାର ସୌମ୍ୟ କେସ୍ ହେଉ କି ନୟାଗଡ଼ର ଅଜିତଙ୍କ ଘଟଣା, ଦୁଇଟି ଇନସିଡେଣ୍ଟ ପରେ ଗୋଟିଏ ଜିନିଷ କମନ୍ ଭାବରେ ସାମ୍ନାକୁ ଆସୁଛି, ଭୟ। ସୌମ୍ୟଙ୍କ କେସ୍ରେ ଲୋକ କ୍ୱେଶ୍ଚିନ୍ କରୁଛନ୍ତି, ପୁଲିସଙ୍କ ପ୍ରେଜେନ୍ସରେ ଏତେ ବଡ଼ ଘଟଣା ଘଟିଗଲା। ଆଉ ନୟାଗଡ଼ରେ ମାଙ୍କିଡ଼ା ପଥର ଚୋରି ବିରୋଧରେ କମ୍ପ୍ଲେନ୍ କରିବାରୁ ଅଜିତଙ୍କୁ ନିର୍ମମ ଭାବରେ ହତ୍ୟା କରାଯିବାର ଆଲିଗେସନ୍ ଆସୁଛି। ଏସବୁ ଘଟଣା ଦେଖିକି ଗୋଟିଏ ନର୍ମାଲ ସିଟିଜେନ୍ ମନରେ ନ୍ୟାଚୁରାଲି ଗୋଟେ କ୍ୱେଶ୍ଚିନ୍ ଆସୁଥିବ, ଯଦି ଏମିତି ଚାଲିବ, ତାହେଲେ ଆମ ସିଷ୍ଟମ୍ ଉପରେ ଆଉ କେତେ ଭରସା ରହିବ? କାରଣ ନର୍ମାଲ ଜନସାଧାରଣ ପୋଲିସ, ଲ ଆଉ ଆଡ଼ମିନିଷ୍ଟ୍ରେସନ୍ ଉପରେ ଭରସା କରି ହିଁ ଭଏସ୍ ଉଠାନ୍ତି। କିନ୍ତୁ ଯଦି ଭଏସ୍ ଉଠିଲା ପରେ ଲୋକମାନେ ଇନସିକ୍ୟୁର ଫିଲ୍ କରିବେ, ତାହେଲେ ଫ୍ୟୁଚରରେ ଇନଜଷ୍ଟିସ୍ ଅଗେନଷ୍ଟରେ କିଏ କଥା ହେବ? ଏଇଟା କାହା ଅଗେନଷ୍ଟରେ ପ୍ରୋପାଗେଣ୍ଡା ନୁହେଁ, ନା କାହାକୁ ଗିଲ୍ଟି ପ୍ରୁଭ୍ କରିବାର ଆଟେମ୍ପ୍ଟ। କିନ୍ତୁ ଗୋଟେ ଡେମୋକ୍ରାଟିକ୍ ସୋସାଇଟିରେ ଲର ଫିୟର କ୍ରିମିନାଲମାନଙ୍କ ମନରେ ରହିବା ଦରକାର ଆଉ ପ୍ରୋଟେକ୍ସନର ଭରସା କମନ୍ ସିଟିଜେନଙ୍କ ମନରେ ରହିବା ଦରକାର। ସରକାରଙ୍କୁ ଗୋଟିଏ ବିନମ୍ର ଅନୁରୋଧ, ଏମିତି କିଛି ପଜିଟିଭ୍ ଷ୍ଟେପ୍ସ ନିଆଯାଉ, ଯାହାଦ୍ୱାରା ସାଧାରଣ ଲୋକମାନେ ବିନା କାହା ଭୟରେ ନିଜର ଭଏସ୍ ଉଠାଇ ପାରିବେ। ନହେଲେ ଡେମୋକ୍ରାଟିକ୍ ଭ୍ୟାଲୁ ଉପରେ ଲୋକଙ୍କ ଭରସା ଧୀରେ ଧୀରେ କମିଯିବ। ମେ ବି ଏଥିପାଇଁ କୁଇକ୍ ଆକ୍ସନ୍, ଷ୍ଟ୍ରଙ୍ଗ ପଲିସିଂ ଆଉ ପ୍ରପର୍ ଲ ଏନଫୋର୍ସମେଣ୍ଟ ନିହାତି ଦରକାର। ଆପଣମାନଙ୍କୁ କ'ଣ ଲାଗୁଛି, କମେଣ୍ଟରେ ଜଣାନ୍ତୁ।